ପିଲେ ଆସ ପାଠ ପଢ଼ିବା ଭଲ ମଣିଷ ହେବା। ହ୍ୟାଲୋ ପିଲାମାନେ, ଆଜି ଆମେ ଇଂରାଜୀର ରଫଲା ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଛୋଟ ଛୋଟ ଶବ୍ଦ ଓ ବାକ୍ୟ ମଧ୍ୟ ଲେଖିବା। ତେଣୁ ଆସ ଏହାକୁ ଧ୍ୟାନ ସହକାରେ ପଢ଼ିବା ଓ ବୁଝିବା ଏବଂ ସବୁଦିନ ଅଭ୍ୟାସ କରିବା। ଅଭ୍ୟାସ କଲେ ମାତ୍ରା ମନେ ରହେ ଓ ଅକ୍ଷର ସୁନ୍ଦର ହୁଏ। ତେଣୁ ଆସ ପିଲେ ଏହାକୁ ଧ୍ୟାନ ସହକାରେ ପଢ଼ିବା। KRA କରକ୍ର, KHRA ଖରକ୍ର, GRA ଗରଗ୍ର, GHRA ଘରଗ୍ର, CHRA ଚରଚ୍ର, CHHRA ଛରଚ୍ର, JRA ଜରଜ୍ର, JHRA ଝରଝ୍ର, TRA ଟରଟ୍ର, THRA ଠରଟ୍ର, DRA ଡରଡ୍ର, DHRA ଢରଡ୍ର, NRA ଅଣରଅଣ, TRA ତରତ୍ର, THRA ଥରତ୍ର, DRA ଦରଦ୍ର, DHRA ଧରଧ୍ର, NRA ନରନ୍ର, PRA ପରପ୍ର, PHRA ଫରଫ୍ର, BRA ବରବ୍ର, BHRA ଭରଭ୍ର, MRA ମରମ୍ର, YRA ଜରଜ୍ର, YRA ୟରୟର, RRA ରରର, LRA ଲରଲର, LRA ଲରଲର, SHRA ତାଲବେଶ ସରସ୍ର, SHRA ମୂର୍ଧନ୍ୟ ସରସ୍ର, SRA ଦନ୍ତ ସରସ୍ର, HRA ହରହର, KSHYRA କ୍ଷରକ୍ଷର। ବର୍ତ୍ତମାନ ଆମେ ଇଂରାଜୀର ରଫଲା ମାତ୍ରାର ସବୁ ଅକ୍ଷର ଶିଖିଲୁ ଓ ମାତ୍ରା ଶିଖିଲୁ। ଏବେ ଆମେ ରଫଲା ମାତ୍ରାର ଛୋଟ ଛୋଟ ଶବ୍ଦ ଲେଖିବା ଓ ପଢ଼ିବା। ପିଲାମାନେ ଇଂରାଜୀର ରଫଲା ମାତ୍ରାର ଶବ୍ଦ ଗୁଡ଼ିକୁ ଓ ଲେଟର ଗୁଡ଼ିକୁ ଧ୍ୟାନ ସହକାରେ ପଢ଼ିବ ଏବଂ ଲେଖିକି ରଖିବ ଏବଂ ସବୁଦିନ ଅଭ୍ୟାସ କରିବ। ତେଣୁ ଆସ ପିଲେ ଏହାକୁ ଧ୍ୟାନ ସହକାରେ ଲେଖିକି ପଢ଼ିବା। ପିଲାମାନେ ଖାତା କଲମ ବାହାର କରିକି ଲେଖ ଓ ପଢ଼। CHKRA ଚକ୍ର, BAJRA ବଜ୍ର, SHRAMA ଶ୍ରମ, NIDRA ନିଦ୍ରା, SHEGRA ଶୀଘ୍ର, PRIYA ପ୍ରିୟ, GRAMA ଗ୍ରାମ, BHRATA ଭ୍ରାତା, KREEDA କ୍ରୀଡ଼ା, GRUDHRA ଗୃଧ୍ର, HRADA ହ୍ରଦ, CHITRA ଚିତ୍ର, MITRA ମିତ୍ର, SUTRA ସୂତ୍ର, TAMRA ତାମ୍ର, GRAHA ଗ୍ରହ, BRATA ବ୍ରତ, BRAND
BHMA ବ୍ରହ୍ମ BHRAMANA ଭ୍ରମଣ BISHRAMA ବିଶ୍ରାମ DARIDRA ଦରିଦ୍ର SHRABANA ଶ୍ରାବଣ MUDRANA ମୁଦ୍ରଣ AJASRA ଅଜସ୍ର SAHASRA ସହସ୍ର BIKRAMA ବିକ୍ରମ। ହଁ ପିଲାମାନେ, ଆଜି ଆମେ ରଫଲା ମାତ୍ରାର ସବୁ ଅକ୍ଷର ଶିଖିଲୁ, ବୁଝିଲୁ ଓ ପଢ଼ିଲୁ। ମାତ୍ରା ଗୁଡ଼ିକୁ ସବୁଦିନ ଅଭ୍ୟାସ କରିବ ଓ ପଢ଼ିବ ଏବଂ ସବୁଦିନ ଏହାକୁ ମନେ ରଖିବ। ଥ୍ୟାଙ୍କ ୟୁ। Subscribe my YouTube channel.